प्रभु जीशु ख्रीष्टଙ୍କ ଅତି ପବିତ୍ର ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ଜିରିମିୟ 9 ଅଧ୍ୟାୟ ତାର 23 ପଦ ଏବଂ 24 ପଦଟି ପାଠ କରିବା ପାଇଁ ଚାହେଁ। ସେଠାରେ ଏପରି ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବୁଦ୍ଧିମାନ ଆପଣା ବୁଦ୍ଧିରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ। ଯଦି କେହି ଦର୍ପ କରେ ସେ ଆମ୍ଭକୁ ଚିହ୍ନେ ଆଉ ଜାଣେ ବୋଲି ଦର୍ପ କର। ମୋର ପ୍ରିୟମାନେ, ଏହିପରି ଦିନମାନଙ୍କରେ ଆମ୍ଭେମାନେ ପରମେଶ୍ୱରଙ୍କ ନାମରେ ଦର୍ପ କରିବାର ରହିଛି। ଏହିପରି ଦିନମାନଙ୍କରେ ପରମେଶ୍ୱରଙ୍କ ନିମନ୍ତେ ସାକ୍ଷୀ ହେବାର ରହିଛି। କାରଣ ଆମେମାନେ ଯେଉଁ ବଳକୁ ନେଇ ଦର୍ପ କରୁଅଛୁ, ଯେଉଁ ଜ୍ଞାନକୁ ନେଇ ଦର୍ପ କରୁଅଛୁ, ଯେଉଁ ଧନକୁ ନେଇ ଦର୍ପ କରୁଅଛୁ, ସେହି ଧନ, ସେହି ବଳ, ସେହି ଜ୍ଞାନ ସ୍ୱର୍ଗର ସଦାପ୍ରଭୁଙ୍କ ଠାରୁ ଆସିଥାଏ। ଏହା ମଧ୍ୟ ଜାଣି ରଖିବା ଆବଶ୍ୟକତା ରହିଛି। କାରଣ ଏହି ବଳ, ଏହି ଜ୍ଞାନ, ଏହି ବୁଦ୍ଧି ଜଗତରୁ ନୁହେଁ, ମୋର ନୁହେଁ, ଆମ୍ଭମାନଙ୍କର ନୁହେଁ। ଏହା ସଦାପ୍ରଭୁ ବୁଦ୍ଧି ପ୍ରଦାନ କରନ୍ତି, ସଦାପ୍ରଭୁ ଜ୍ଞାନ ପ୍ରଦାନ କରନ୍ତି, ସଦାପ୍ରଭୁ ବଳ ପ୍ରଦାନ କରନ୍ତି। ଏଣୁ ମୋର ପ୍ରିୟମାନେ, ଆମେ ଯଦି ଦର୍ପ କରୁଅଛୁ ତେବେ ଆମେ ଯୀଶୁଙ୍କୁ ଜାଣୁ ଏବଂ ଚିହ୍ନୁ ବୋଲି ଦର୍ପ କରିବା। କାରଣ ଆମ୍ଭମାନଙ୍କର ପରମେଶ୍ୱର ପ୍ରେମିକ ପରମେଶ୍ୱର ଅଟନ୍ତି। ସେ ଆକାଶ ଓ ପୃଥିବୀ ନିର୍ମାଣ କରି ଆମ୍ଭମାନଙ୍କୁ ବାସ କରାଇବା ନିମନ୍ତେ ଦେଇଅଛନ୍ତି। ଏହି ଜଗତ ମଧ୍ୟରେ ଖାଲି ଖାଇବା ପାଇଁ, ଶୋଇବା ପାଇଁ, କଥା ଖାଲି ବଡ଼ ବଡ଼ କଥା କହିବା ପାଇଁ ନୁହଁ, ଏହି ଜଗତ ମଧ୍ୟରେ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଚିହ୍ନିବା ପାଇଁ, ତାଙ୍କ ପଥରେ ଚାଲିବା ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏହିପରି ଦିନମାନଙ୍କରେ ଆମେ ତାହାଙ୍କୁ ଚିହ୍ନିବା ଏବଂ ଜାଣିବା, ଏଥିରେ ଦର୍ପ କରିବା। କାରଣ ଏଥିରେ ଯେଉଁମାନେ ଦର୍ପ କରିବେ ସେମାନେ ଅମ୍ଳାନ ମୁକୁଟ ପାଇବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।